ଶୁଣନ୍ତୁ, ମାନେ ଯେଉଁ ଆପଣଙ୍କର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି, ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ କି ମୁଖ୍ୟମନ୍ତ୍ରୀଙ୍କ ଭାଷାରେ ପ୍ରତ୍ୟେକ ଜୀବନ ହେଉଛି ତାଙ୍କ ପାଇଁ ମୂଲ୍ୟବାନ। ଏଭଳି ଘଟଣା ଘଟିଲା ପରେ ଯେତେବେଳେ ସରକାରଙ୍କ ନଜରକୁ ଆସିଲା, ଆମେ ଆଇଡେଣ୍ଟିଫାଏ କରିଥିଲୁ 5 ଜଣ ଓଡ଼ିଆ ଶ୍ରମିକ ତା ଭିତରେ ମଧ୍ୟ ଅଛନ୍ତି। 15 ଦିନ ତଳୁ 2 ଜଣ ଲେବର ଆମ ଶ୍ରମ ବିଭାଗର 2 ଜଣ ବରିଷ୍ଠ ଅଧିକାରୀ ଯାଇକି ସେ ଜାଗାରେ ରହି ଯେଉଁମାନେ ଫସି ଯାଇଥିବା ଶ୍ରମିକମାନଙ୍କ ସାଙ୍ଗରେ ଆଲୋଚନା କରି ଫୋନ୍ ମାଧ୍ୟମରେ ପ୍ରତ୍ୟେକ ସମୟର ସବିଶେଷ ବିବରଣୀ ବିଭାଗ ଏବଂ ସରକାରଙ୍କୁ ଅବଗତ କରାଉଛନ୍ତି। ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ମଧ୍ୟ କଣ୍ଟିନ୍ୟୁଅସ୍ ମନିଟରିଂ କରୁଛି ଉଦ୍ଧାର କାର୍ଯ୍ୟ, ଯାହା ଶେଷ ସ୍ଥିତିକୁ ଏବଂ ଯାହା ଆମ କତିରେ ଅପଡ଼େଟ୍ ରିପୋର୍ଟ ପହଞ୍ଚିଛି ଯେ ଆଜି ରାତି ସୁଦ୍ଧା, କାରଣ ଦେଖନ୍ତୁ ଏଇ ଇନ୍ସିଡ଼େଣ୍ଟ କାଲି ରାତିରେ ମଧ୍ୟ ଯାହା ଆପଣମାନେ ମିଡ଼ିଆ ମାଧ୍ୟମରେ ଦେଖିଥିଲେ, ଆମେ ଖବର ନେଇଥିଲୁ କାଲି ରାତିରେ ଆପଣଙ୍କର ରେସ୍କ୍ୟୁ ଅପରେସନ୍କୁ କିଛି ସମୟ ବ୍ରେକ୍ କରାଯାଇଥିଲା, ପୁଣି ସକାଳୁ ଆରମ୍ଭ ହୋଇଛି ଏବଂ ପ୍ରାୟ କିଛି ସମୟ ଭିତରେ ଯାହା ଲାଟେଷ୍ଟ ଖବର ଆସିବାର ସେମାନଙ୍କୁ ରେସ୍କ୍ୟୁ କରି ବାହାରକୁ ଅଣାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ଶ୍ରମ ବିଭାଗ କନ୍ଷ୍ଟାଣ୍ଟ ମନିଟରିଂ କରିବା ଭିତରେ ଆମେ ଖୁବ୍ ଶୀଘ୍ର ସେମାନେ ସୁସ୍ଥ ହୋଇ ଘରକୁ ଫେରିବେ ଏବଂ ସେ ବିଶ୍ୱାସ ରହିଛି ଏବଂ ଆମେ ତାକୁ କନ୍ଷ୍ଟାଣ୍ଟଲି ମନିଟରିଂ କରୁଛୁ।